ଆଜ୍ଞା, କେବଳ ଯେ ତାଙ୍କର 500 କୋଟି ଟଙ୍କା ବାହାରିଛି ସେତିକି ନୁହଁ, ଆପଣ ବୌଦ୍ଧରେ ଆହୁରି ବୌଦ୍ଧ ଯାଦନପାଲିରେ ତାଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ତାକୁ ସିଜ୍ କରିନାହାନ୍ତି। ଏ ଯେଉଁ ଏରିଆରେ 10ଟା 8ଟା ତାଙ୍କର ମଦଭାଟି ତାଙ୍କ ଅଣ୍ଡର ଅଛି, ତାକୁ ସିଜ୍ କରନ୍ତି। ଯଦି ଏଗୁଡ଼ାକ ସବୁ ସିଜ୍ କରାଯାଏ, ଏଗୁଡ଼ା ସବୁ ହିସାବ କରାଯାଏ, ତାହେଲେ ଆହୁରି 500 କୋଟି ଟଙ୍କା ଅଧିକା ବାହାରିବ ବୋଲି ମୋର ଆଶା। ତେଣୁକରି ଏଇଟା ସିଜ୍ କରିବା ନିହାତି ଦରକାର। ଏବଂ ଏଇ ଯେଉଁ କମ୍ପାନୀ ବୌଦ୍ଧରେ ହେଲା, ବୌଦ୍ଧର ଜଣେ ଲୋକଙ୍କୁ ମଧ୍ୟ ସେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ବାହାର ଲୋକ ପ୍ରଥମେ ଯେତେବେଳେ ଜବାବ ହୋଇଥିଲା, ସେତେବେଳେ ବୌଦ୍ଧ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ, କିନ୍ତୁ ବୌଦ୍ଧର କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ପାଇନାହାନ୍ତି। ଯେଉଁ ବିଷାକ୍ତ ପାଣି ବାହାରୁଛି, ନଳରେ ଛାଡ଼ି ଦେଉଛନ୍ତି, ଏଠି ମାଛ ମରିଯାଉଛି, ପୋଖରୀରେ ଗାଈ ଗୋରୁରେ ପିଉଛନ୍ତି, ଏବଂ ଗାଁ ଲୋକ ସେ ପାଣି ବ୍ୟବହାର କରୁଛନ୍ତି, ରୋଗ ବଢ଼ୁଛି, ତେଣୁ ଇଏ ପରିବେଶକୁ ମଧ୍ୟ ମାନେ ଦୂଷିତ କରୁଛି। ତେଣୁ ଏଇ କମ୍ପାନୀକୁ ପୁରାପୁରି ବୌଦ୍ଧ ଉଠାଇ ଦିଆଯାଉ, କାରଣ ଏହି କମ୍ପାନୀ ହେଉଛି ବୌଦ୍ଧର ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀମାନଙ୍କ ଭିତରେ ମାଡ଼ଗୋଳ ଲଗାଉଛି, ସ୍ତ୍ରୀ ସ୍ୱାମୀ ଭିତରେ ମାଡ଼ଗୋଳ ଲଗାଉଛି, ଗାଁ ଗାଁ ଭିତରେ ମାଡ଼ ଲଗାଉଛି। ତେଣୁ ୟାକୁ ଇମିଡିଏଟ୍ ଆରେଷ୍ଟ କରାଯାଉ, ତା ସାଙ୍ଗେ ସାଙ୍ଗେ ସବୁ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ଏଇଟା ହେଉଛି ଆମର ଦାବି। କଂଗ୍ରେସର ରାଜ୍ୟସଭା ଏମ୍ପି ଧୀରଜ ସାହୁଙ୍କର କୁଶପତ୍ରକୁ ଆମେ ଦାହ କଲୁ ଏଇଥିପାଇଁ ଯେ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଓଡ଼ିଶାର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କର ଯେଉଁ ମଦ କମ୍ପାନୀ କରିକି ସେ କଳା ସାମ୍ରାଜ୍ୟ କରିଥିଲେ ଏଠି, ୟାର ଭାଗିଦାରୀ କାହିଁ ନା କାହିଁ କଂଗ୍ରେସ ପାର୍ଟି ଏବଂ ଏଇଠି ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଚାଲିଛି ବର୍ତ୍ତମାନ ବିଜେଡ଼ି ପାର୍ଟି, ଏ ଦୁଇ ପାର୍ଟି ତାଙ୍କର ମାନେ ପ୍ରତ୍ୟକ୍ଷ ହାତରେ ଏଇ କମ୍ପାନୀ ଏଠି ଗଢ଼ି ଉଠିଥିଲା। ବହୁତ ଅନ୍ୟାୟ ଅନୀତି କରିକି ଜମି ଏଠି ନେଇଥିଲେ ସେମାନେ, ଲୋକଙ୍କର ଗରିବ ଲୋକମାନଙ୍କର ସାଗମାଛ ତରରେ ଜମି କିଣିଥିଲେ, ତା ଦେହରେ ଅନେକ ଦଲାଲ ସଂଶ୍ଳିଷ୍ଟ ଥିଲେ ଏବଂ ଲୋକମାନଙ୍କୁ ଦମନ କରିକି ତାଙ୍କ ଜମି ସବୁ ନିଆଗଲା। ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ବିରୋଧ କଲେ ମଧ୍ୟ ଆମ ଲୋକ ଜେଲ୍ ଗଲେ, ଅଥଚ କିନ୍ତୁ ସରକାର ଏଇ କମ୍ପାନୀକୁ ବ୍ୟାନ୍ କଲେ ନାହିଁ। ଏଥିରେ ଯିଏ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ, ସ୍ଥାନୀୟ ବିଧାୟକ, ତାଙ୍କର ପ୍ରଚ୍ଛନ୍ନ ହାତ ଅଛି ଏଇ କମ୍ପାନୀ ଏଠି ଗଢ଼ି ଉଠିବାରେ। ସବୁ ପ୍ରକାର ସରକାରୀ କ୍ଲିୟରାନ୍ସ ଆପ୍ରୁଭାଲ ଯାହା ଯାହା ଦରକାର ଥିଲା, ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ପ୍ରଦୀପ ପାତ, ସେ ସବୁ କରିକି ଦେଇଥିଲେ, ସେ ସମୟରେ ସହଯୋଗ କରିଥିଲେ 100ରୁ 100। କାହିଁକି ନା ତାଙ୍କୁ ନିର୍ବାଚନ ପାଣ୍ଠି ମିଳୁଥିଲା, ଲକ୍ଷାଧିକ ନା କୋଟି କୋଟି ଟଙ୍କା ତାଙ୍କୁ ନିର୍ବାଚନ ପାଣ୍ଠି ମିଳୁଥିଲା। ତାଙ୍କର ପ୍ରତ୍ୟକ୍ଷ ପ୍ରରୋଚନାରେ ଏ କମ୍ପାନୀ ହେଇଛି ଏଠି। ଯଦିଓ ଆମ ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା, ଏଠି କେବଳ ଗୋଟେ ଏକା ମଦ କମ୍ପାନୀ ଅଛି। ଆମ ଜିଲ୍ଲାରେ ଯଦି ଅଲଗା ପ୍ରକାର ଶିଳ୍ପ ସେ ଗଠନ କରିପାରିଥାନ୍ତେ, ଆମର ଏଇଠିକାର ପିଲାମାନେ ସବୁ ଦାଦନ ଖଟି ଯାଇନଥାନ୍ତେ ବାହାରକୁ, ଏଇଠି ସବୁ କର୍ମସଂସ୍ଥାନ ପାଇଥାନ୍ତେ ଏବଂ ରୋଜଗାର ପାଇଥାନ୍ତେ। ଦୁର୍ଭାଗ୍ୟର ବିଷୟ ଆମର ଏଠି ମଦ କମ୍ପାନୀ ହେଲା, ଗରିବ ଲୋକମାନେ ମଦ ପିଇ ଆଜି ପୁରା ଲୁଣ୍ଠନର ଶିକାର ହେଲେ ଏବଂ ଗରିବ ଲୋକମାନେ ସବୁ ଆଜି ଦାଦନ ଖଟୁଛନ୍ତି। ଏ ମଦ କମ୍ପାନୀ ହେବା ଦ୍ୱାରା ଆମ ପାଇଁ ଆଜି ବହୁତ ମାଟିରେ ମଦ କମ୍ପାନୀ ଅଭିଶାପ ପାଲଟିଛି ଆମ ପାଇଁ। ତେଣୁ ଆମେ ମୂଳରୁ ମଧ୍ୟ ବିରୋଧ କରୁଥିଲୁ, ଏବେ ମଧ୍ୟ ବିରୋଧ କରୁଛୁ। ଏଇ ମଦ କମ୍ପାନୀ ଆମ ଅଞ୍ଚଳ ଲୋକଙ୍କ ରକ୍ତ ଶୋଷଣ କରୁଛି ଏବଂ ଆର୍ଥିକ ହିସାବରେ ଆମ ଅଞ୍ଚଳକୁ ପୁରା ଆର୍ଥିକ ହିସାବରେ ଆମର ମେରୁଦଣ୍ଡକୁ ଭାଙ୍ଗିଦାଣି କରିବେ ଲୋକମାନଙ୍କର। ତେଣୁ ଏଇ ମଦ କମ୍ପାନୀ ବନ୍ଦ ହଉ, ଏବଂ ଆମେ ଚାହୁଁଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ସବୁ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ତାକୁ ମଦ କମ୍ପାନୀ ଏଷ୍ଟାବ୍ଲିଶ୍ କରିବାରେ ବୌଦ୍ଧରେ, ତାଙ୍କୁ ସମସ୍ତଙ୍କୁ ବରଖାସ୍ତ କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।